ଆମେ କହିବାକୁ ହୁଏ ତ ଭଲ ପାଉ ଯେ ଆମେ ପୁରୁଷ ପ୍ରାଧାନ୍ୟ ରାଜ୍ୟରେ କିମ୍ବା ଦେଶରେ ରହୁଛୁ, ସମାଜରେ ରହୁଛୁ, କିନ୍ତୁ ନିଜ ଭିତରେ ଯଦି ଆମେ ଝାଙ୍କିକି ଦେଖିବା, ନିଜକୁ ପଚାରିବା, ତାହେଲେ ଆମେ ଆମ ଘର ଭିତରେ ଆମେ ସେଇ ନାରୀକୁ ପ୍ରାଧାନ୍ୟତା ଦେଉ। ଯଦି ଗୋଟେ ପୁରୁଷ, ସେ ଯିଏ ବି ହୁଅନ୍ତୁ, ସେ ଯଦି ତାଙ୍କ ସାଙ୍ଗରେ ଥିବା ଗୋଟେ ନାରୀ, ତା ଭଉଣୀ, ତା ସ୍ତ୍ରୀ କିମ୍ବା ତା ମା, ତାଙ୍କର ଯଦି ମନକୁ ବୁଝିପାରିଲେ ଆଉ ତାଙ୍କ ମନ ଅନୁସାରେ କିଛି ଟିକେ ବି ତାଙ୍କର ମନକୁ ଖୁସି କରିବା ପାଇଁ ଯଦି ଟିକେ ଯତ୍ନବାନ ହେଲେ, ତାହେଲେ ସେଇଟା ସବୁଠୁ ବଡ଼ କର୍ତ୍ତବ୍ୟ ହେବ ପୁରୁଷ ପାଇଁ। କାଦମ୍ବିନୀ ଗୋଟେ ଏମିତି ନାଁ ଯେଉଁ ନାଁ ସହିତ ସୃଜନଶୀଳତା ଆଉ ତା ସହିତ ଓଡ଼ିଶାର ଗୋଟେ ଏମିତି ପରିଚୟ ବର୍ତ୍ତମାନ ହୋଇଗଲାଣି, ଯେଉଁ ପରିଚୟ ଓଡ଼ିଶା କଥାକୁ ଇଭେନ୍ ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଓଡ଼ିଆମାନଙ୍କ ପାଖରେ ବହୁତ ପ୍ରସିଦ୍ଧି ଲାଭ କଲାଣି। କାଦମ୍ବିନୀ ଗୋଟେ ପ୍ରୟାସ କରିଛି ଯେ କିଛି ପୁରୁଷଙ୍କ କାହାଣୀ, କିଛି ପୁରୁଷଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା ଯେ କାଦମ୍ବିନୀର ଯେଉଁ କଭର୍ ପେଜ୍, ସେଇଠି ମୁଁ ଦ୍ୱିତୀୟ ଥର ପାଇଁ ଆସିଛି।